କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ କୋଭିଡ୍ ନିୟମ କଡ଼ାକଡ଼ି ଭାବରେ ମାନିବା ପାଇଁ ରାଜ୍ୟ ସରକାର କହୁଛନ୍ତି। ହେଲେ ଖୋଦ ଶାସକ ଦଳର ପାରାଦୀପ ବିଧାୟକ ସମିତ ରାଉତରାୟ କୋଭିଡ୍ ନିୟମକୁ ଫୁ କରିଦେଇଛନ୍ତି। ରବିବାର ନିଜ ନିର୍ବାଚନ ମଣ୍ଡଳୀ ସାମନ୍ତରାୟପୁର ପଞ୍ଚାୟତ ଗସ୍ତ କରି ଡିଜେ ବଜାଇ ନାଚ ଗୀତରେ ମସଗୁଲ ହେଲେ। କୋଭିଡ୍ ନିୟମକୁ ଭୁଲି ବିଳାସପୁର, ମୁରାରୀପୁର, ସାମନ୍ତରାୟପୁର, କୁଳସାହି, ଉକୁସାହି ଆଦି ଗାଁ ପରିକ୍ରମା କରି ହଜାର ହଜାର ସମର୍ଥକଙ୍କୁ ନେଇ ନିଜ କାର୍ଯ୍ୟକ୍ରମ ଶିଳାନ୍ୟାସ କରିଛନ୍ତି। ସାମନ୍ତରାୟପୁର ପଞ୍ଚାୟତରେ କିଛିଟା ଭିତ୍ତିପ୍ରସ୍ତର ଆଉ କିଛିଟା ଉଦ୍ଘାଟନ ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ମଧ୍ୟ ପରିକ୍ରମା ହୋଇଗଲା। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପରିପ୍ରେକ୍ଷୀରେ ଅନେକ ଦିନ କରୋନା ମହାମାରୀ ସମେତ ଆସିକି ନଥିଲା, ତେଣୁ ଆଜି ସମଗ୍ର ପଞ୍ଚାୟତ ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟିଙ୍କୁ ଅନୁରୋଧ କରୁଛି, ଭଲ ଲାଗିଲା। କୋଭିଡ୍ ତ ଚାଲିବ, କଟକ ଭିତରେ କରିବୁ କ'ଣ କରିବୁ? ଦେଖନ୍ତୁ, ଡର ତ ଲାଗୁଛି, ଆପଣଙ୍କୁ ଲାଗୁଛି, ମୋତେ ବି ଲାଗୁଛି, କିଛି କାର୍ଯ୍ୟ ତ କରିବାକୁ ପଡ଼ିବ।